ଇଏ ଆଉ ଏଠି ରହିହେବନି, ବୁଢ଼ୀ ଆଉ ଲାଞ୍ଜରେ ହାତ ମରେଇ ଦେଉନି, ଚାଲ ପଳେଇବା। ଆମେ ଯିବା କୁଆଡ଼େ? ଆମ ଘରକୁ ଯିବା, କୁଆଡ଼େ ଯିବାକୁ ନାହିଁ। ବାପା ଆସିଲେ କଣ ଧରିକି ବାହାରିଲୁଣି? ଆଉ ମୁଁ ଜାଣିଛି, ମୋ ଭଳିଆ ଭଦ୍ର ଲୋକକୁ ବୁଢ଼ୀ ଗୋଇଠା ମାରିଲାନି ମାନେ ମୋ ପୁଅ ଅବସ୍ଥା କ'ଣ କରିନଥିବ। ମୁଁ ଘର ଧରି ମୋ ବ୍ରହ୍ମ କାନ୍ଦୁଛି। ବାପା, ମତେ ଯାହା ଲାଗୁଛି ବୁଢ଼ୀ ଆଉ କୌଣସି ପ୍ରକାର ରାଜି ହବ। ଶୁଣ, ବୁଢ଼ୀ ଶୋଇଥିବ, ତୁ ଛପି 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 ଯିବୁ, ଦୁଇ ଚାରି ବିଧା ଲଦି ଦବୁ, ପୁଣି ଯିବୁ, ଚାରି ଦିନ ଛାଡ଼ି ଦେଇ ଯିବୁ, ଆଠ ଦଶ ବିଧା ଲଦି ଦବୁ, ପୁଣି ଯିବୁ, ଦଶ ଦିନ ଛାଡ଼ି ଦେଇକି ଯିବୁ, ଇଏ ପୁଣି ଲଦିବୁ, ଏମିତି ଦୁଇ ଚାରି ଥର କର, ବୁଢ଼ୀ ଜମି ବିକିବାକୁ ବାଟ ପାଇବନି। ତମେ ମୋ ପୁଅକୁ ମାରିବ? କି ଟ୍ରେନିଂ ଦେଇଛୁ? ବହୁତ ଗୋଟେ ଅକ୍ଷର କାମୁଡ଼ି ନାହିଁ ତୁ କି ବାହାହେଲା ଝିଅ ବାପ ଭାଇ ବୋଉ ଚିନ୍ତା କରୁଛି, ଆ ନିଜେ କେମିତି ଭଲରେ ଖାଇବୁ, ଆ ସ୍ୱାମୀଟା କେମିତି ଆହୁରି ଖାଇପି ସୁସ୍ଥ ସବଳ ହବ, ଛୁଆ ପିଲା କେମିତି ଭଲ, ରେ ଛୁଆ ଆଜି ହେଇନାହାନ୍ତି କାଲି ହେବେ, ସେ କେମିତି ଭଲରେ ଖାଇବେ, ପାଠଶାଠ ପଢ଼ିବେ, ଚାକିରି ବାକିରି କରିବେ, ସେ ଚିନ୍ତା ନାହିଁ, ବାହାହେଲା ଝିଅ ବାପ ଭାଇ ବୋଉ ଚିନ୍ତା କରୁ। ଓ ବାପା, ସେ ରାଜି ହଉନାହାନ୍ତି ତାହେଲେ ଆଉ କ'ଣ ଗୋଟା ଚିନ୍ତା କରୁନୁ, ଆଉ ସେ ତ ମନା କରୁଛନ୍ତି, ଆପଣ କ'ଣ କରିବେ? ହଁ ହଁ, ନିଜ ବୋହୁଟା ଆଉ କ'ଣ ଫିଙ୍ଗି ଦେବା। ଶୁଣ, ବଢ଼ିଆ ଆଇଡ଼ିଆ। କଥାଟା କେମିତି ମନକୁ ପାଇଲା, ବୁଢ଼ୀ ତୁମ ଦି ଖୁସି ହେଇଯାଉ, ଜମି ବିକିବ ବୋଲି ମୋ ପୁଅକୁ ଉଠେଇବ, ସେ ଲୋକ ଯୋଗାଡ଼ କର, ମୁଁ ଜମି ବିକିବି। ମା, ବୁଢ଼ୀ ଘରେ ଶୋଇ ଛାଡ଼ିବୁନି, ତୁ ଜଞ୍ଜିରିଟା ଦେଇଦେ, ମୁଁ ଗଣ୍ଡେ ଖାଇଦେଇକି ପଳେଇବି। ନା ଖାଇଲି କୋଉଠୁ, ମୋ ବୋହୁ ଆସୁଛ।